Good. Hi. Good morning. Hi. Good morning. Good morning. Hello. ଚାଲନ୍ତୁ ଦେଖିବା ଆମ ବାରିରେ କେମିତି ସବୁ ପରିବା ତଳା ହେଉଛି। ଏଟା ଭେଣ୍ଡି ଗଛ ଆମର ହେଇଛି। ବୋଉ କେତେ ଭେଣ୍ଡି ତଳିଲଣି? ଆଉ କ'ଣ ତୋଳିବ? ଜହ୍ନି ହେଇନାହିଁ? ହଁ ଜହ୍ନି ହିବା ହେଇଛି। ଏଇଟା କଷି ବୋଧେ ଏଇଟା ଏଇଟା ବା ପୋଟଳ ସିଆଡ଼େ ହେଇଥିଲା, ଏଇଠି ହେଇନି। କୋଉଠି ସଜନା ଛଉଡ଼ା ସବୁ ଭାଙ୍ଗି ଯାଇଛି କେମିତି ହେଇଛି? ଆରେ ବା, ହେଇନି ହେଇନି, ଆଉ ଟିକେ ହବ। ପୋଟଳ ହେଇନି। ଭଣ୍ଡା ଗଛରେ ସବୁ ବିମିନଟା ମାଡ଼ିଗଲାଣି ବା। କଖାରୁ କଖାରୁ ଫୁଲ ହେଇନି ବୋଧେ। ଚାଲ, ଲଙ୍କା ହେଲାଣି ଲଙ୍କା ଗଛରେ। ହେଇ କଷି ହେଇଛି ଏଇ ଗଛରେ। ସେ ହେଇ ନଥିବ ଆଉ। କୁନ୍ଦୁରା ସେଇ ଯୋଉ ଗଛରେ ହେଇଥିଲା, ଦେଖିବା। ଆମ ଗଛରେ କୁନ୍ଦୁରା ହେଇଛି। ହେଇନି ବୋଧେ, ଏଇଟା ଲାଗୁଛି ହେଇନି, କଷି ହେଇଛି। ଆଉ ଗୋଟେ କୋଉଠି ହେଇଥିଲା ବା ଏଇଠି। ଏଇଟା ଆମ କୁନ୍ଦୁରି ହେଇଛି। କୁନ୍ଦୁରି ହେଇଛି, ଅଳ୍ପ ହେଇଛି କୁନ୍ଦୁରି। ଚାଲନ୍ତୁ ଦେଖିବା ବାରିରେ ଆଉ କ'ଣ କ'ଣ ସବୁ ପନିପରିବା ଲାଗିଛି। ଏଠି ନାଉ, ଆରେ ବା, କେମିତି ସବୁ ଲଙ୍କା ଆମ ଗଛରେ ହେଇଛି ଦେଖନ୍ତୁ। ୱାଓ, ବୋଉ କେତେ ଲଙ୍କା ହେଇଛି। ଲଙ୍କା ନବା? ଲଙ୍କା ଘରେ ଅଛି। କେତେ ସାରା ଲଙ୍କା ଆମ ବାରିରେ ଲାଗିଛି ଦେଖନ୍ତୁ। କେତେ ଲଙ୍କା। ନାଉ ଗଛ ମାଡ଼ିଛି, ନାଉ ଫଳ ହେଇନି, ଖାଲି ଲାଗିଛି। ଦେଖନ୍ତୁ କେତେ ସାରା ଲଙ୍କା ଆମ ବାରିରେ ହେଇଛି। ଲଙ୍କା ରେଟ୍କୁ ଆମ ବାରିରେ ପୁରା ବହୁତ ସାରା ଲଙ୍କା। ଦେଖନ୍ତୁ କେତେ ସାରା ଲଙ୍କା ହେଇଛି। ଆଉ କ'ଣ ହେଇଛି ଆମ ବାରିରେ? ୱାଓ, ଭଣ୍ଡା ଗଛ କେମିତି ସବୁ ଫଳିଛି ଦେଖନ୍ତୁ। ଛୋଟ ଛୋଟ ଭଣ୍ଡା କେମିତି ପୁରା ବହୁତ ସାରା ଫଳିଛି। ଆଉ ଲଙ୍କା, କେତେ ସାରା ଲଙ୍କା ହେଇଛି। ଦେଖନ୍ତୁ କୁନ୍ଦୁରି କେତେ ବଡ଼ ହେଇଛି। ସବୁ ତୋଳିକି ବୋଉ ନେଇଯାଇଛନ୍ତି। ଆଉ ଅଳ୍ପ ଏତିକିରେ ପୁରା କେତେ ଫଳୁଛି କୁନ୍ଦୁରି।